ପରିବେଶନ କରିଛନ୍ତି, ଉପସ୍ଥାପନ କରିଛନ୍ତି। ତେଣୁ ତାଙ୍କୁ ଆମ କଲେଜ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଆମର ଇଂରାଜୀ ଅଧ୍ୟାପିକା ଜଗତ ଜନନୀ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ସମ୍ଭାଷଣକୁ ପ୍ରତିପାଦନ। Okay, if you cheat your parents, that will be great cost in your life।
what we have to suffer in our future. I know study is difficult, but you should try more. You try 3 times, 4 times, 5 times, 50 times. You should try. Then is there anything difficult for you? आर्थिक अर्थनिक मार्ग प्रदर्शन करें
निश्चित रूप में पढ़ा वर्ष मध्य अच्छी किपरि गोटे कामना को दूरीभूत कर मनुष्य वृद्ध हो पारे ये पृथ्वी पृष्ठ रु दुख को निवारण करने आर्य अष्टांगिक मार्ग समस्त पिला समस्त जीवन में साथी रही किपर गोटे भल मनुष्य आम हवा किपर गोटे मोक्ष प्राप्ति हवा जेहेतु आम चल जा रहा नहीं मत मंडल तेनाली कार्य करवा जबकि महात्मा गांधी भाई किसी देश सेवा करज राष्ट्र सेवा करज पर सेवा करवास हित निश्चित रूपे आम कि जपरी महात्मा गांधी कहते गौरव बाबा अमर स्वाधीनता देवाई सुभाष बोस को मन पड़े रक्त दिव मु तुमको स्वाधीनता देवी ये देश आम जीवन उत्सर्ग कर तथापि जीवन आप आगे गोटे त्रिशंस जीवन
ଲଜ୍ଜା ଚମ୍ବାଳିର ମୁକ୍ତି ଖୋଜୁଛି ଢଳ ଢଳ ପଦ୍ମ ପରି ସମୟର ସେଇ ଅରେଣ୍ୟର କେନ୍ଦ୍ରବିନ୍ଦୁ ଉପରେ ଠିଆ ହୋଇ ମୁଁ ଶ୍ରୀ ପଦ୍ମଭୂଷଣ ସାହୁ ଏହି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଆଜି ସ୍ୱାଗତ ସମ୍ବର୍ଦ୍ଧନା ମଞ୍ଚ ଉପରେ ଉପସ୍ଥିତ ହୋଇ ଉପସ୍ଥିତ ମୋର ସମସ୍ତ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ମୋର ପ୍ରାଣର ପ୍ରତିଭା ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ହେଉଛି ଗୋଟେ ପରମ୍ପରା ହେଲା କେଉଁ ଗୋଟେ ସିଦ୍ଧାନ୍ତ ସକାଳ ଗୋଟେ କୁହୁଡ଼ିର କ୍ଷୀର ଆସିତ ଭେଦ କରି ବିଶ୍ୱ ଚଲା ଭଳିଆ ଜୀବନ ପାରମ୍ପରିକ ବୟସରେ ଉଲଙ୍ଗ ଉଦ୍ଦୀପନାର ରଙ୍ଗଟା କେତେବେଳେ ନୀଳ ନାରଙ୍ଗୀ ସବୁଜ ଏମିତି ଅନେକ ରଙ୍ଗର କିନ୍ତୁ ସେମାନେ କହନ୍ତି ଏ ସମାଜ କହୁଛି ତାରୁଣ୍ୟଟା ରଙ୍ଗ ଗୋଟେ ଟ୍ରାନ୍ସଫର ହୋଇଛି ମଣିଷକୁ ତାହାରେ ଆଗେଇ ନେବାକୁ ପଡୁଛି। ଏ ଦୁନିଆ ଲୋକଙ୍କ ରଙ୍ଗମଞ୍ଚରେ ସମସ୍ତଙ୍କୁ ଅଭିନୟ କରିବା ପାଇଁ ପଡିବ ଏବଂ ଅଭିନୟ ସାରିକି ଆମେ ନିଶ୍ଚୟ ପରପାରିକ ଚାଲିଯିବା ହେଲା। ଏଠି କିଏ ନାୟକ ହେଉଛି କିଏ ଖଳନାୟିକା ହେଉଛି କିଏ ମାନେ ଖଳନାୟକ ହେଉଛି ଏମିତି ଅନେକ ଚରିତ୍ରରେ ଅଭିନୟ କରିସାରିକି ପୁଣି ଆମକୁ ସେଇ ରଙ୍ଗମଞ୍ଚକୁ ପୁଣି ଫେରିବାକୁ ପଡିବ। ତେଣୁ ସାର୍ କହିଲେ ଏ ରେଡ଼ି ପ୍ରଥା କାହାକୁ ହେଟିଲିଂ କରିବା କାହା ମନରେ ଦୁଃଖ ଦେବା ଏହିସବୁ ସିଦ୍ଧାନ୍ତ ଧାରଣା ସମସ୍ତ ପିଲାମାନଙ୍କ ଅନୁରୋଧ ସମସ୍ତେ ଆକୁ ଧରିକି ରହିବେ ହେଲା। କାରଣ ଯେ ପାପ କରୁ ଯେ ପୁଣ୍ୟ କରୁ ସମସ୍ତଙ୍କୁ ଦିନେ ସେଇ ଦୁରନ୍ତ ମୃତ୍ୟୁ ପଥର ଯାତ୍ରୀ ହେବା ପାଇଁ ନିଶ୍ଚୟ ପଡ଼ିବ ପଡିବ ନାହିଁ ନିଶ୍ଚିତ ଭାବରେ ସେ ମୃତ୍ୟୁ ପଥର ଯାତ୍ରୀ ହେବା ପାଇଁ ପଡ଼ିବ। ତେଣୁ ଏ ମୃତ୍ୟୁ ଏମିତି ଭାବରେ ଆସିବ ଯେ କୌଣସି ସେ ପୂର୍ବାନ ଦେଇ ଆସିବ ନାହିଁ। ଗୋଟେ ଛୁଆଟା ଜନ୍ମ ହେବାର ଦଶ ମାସ ପର୍ଯ୍ୟନ୍ତ ନାମ କରିବାକୁ ଛୁଆଟା ଆସିବ ଦୁନିଆକୁ କିନ୍ତୁ ମୃତ୍ୟୁଟା ତୁମେ ଦଶ ସେକେଣ୍ଡ ପୂର୍ବରୁ ମଧ୍ୟ ଜାଣିପାରିବ ନାହିଁ। ତେଣୁ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଲେଖିଥିଲେ ଗୋଟେ କବିତା ଅରକ୍ଷ ଭବିଷ୍ୟତ ପାଠର ବେଳାରେ ଅସଲ ବିମାନ ଭାବି ସମୁଦ୍ର ଗୋଟେ ଆକାଶ କବି ଗୁରୁପ୍ରସାଦ ମହାନ୍ତି ସରକାରୀ ଚାକିରିଆ ଚାକିରି ଜୀବନରୁ ଅବସର ହେଲା। ଏଣୁ ରାଧାନାଥ ଯୋଉଟାକି କେହି ରହି ନାହିଁ ରହିବେ ନାହିଁ ଭଗବାନଙ୍କ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସହିତ ଭୂମିରେ କାମ କରେ ତେଣୁ ଜୀବନରେ ଏମିତି ଗୋଟେ କର୍ମ କରିବ ଯେ ନିଶ୍ଚିତ ଦିନେ ନାହିଁ ଦିନେ ତୁମକୁ କହିକି ଲୋକ ମନେ ପକେଇବେ ସାଙ୍ଗ ହଉ ସାଥି ହଉ ବନ୍ଧୁ ହଉ ବାନ୍ଧବ ହଉ ଯେକୌଣସି ଲୋକ ମନେ ପକେଇବେ ପୁସ୍ତକ ପେଶରେ ଆଧାର ଚବିଶ ପ୍ରତିଶତ ଏହାକୁ ତୁମେ ଭଲ ଭାବରେ ମନେ ପକେଇବ। ତେଣୁ ଆମେମାନେ ସିରିୟସ୍ ଯୋଉଟା କହିଥିଲେ ଓଡ଼ିଆ ଦୁଇ ପଇସା ସବୁ ମାଣ୍ଡିଂ ପାଇଁ ଆମେ ଜୀବନରେ ପାଇପାରିବା ନାହିଁ ହେଲା। ଏହାକୁ ନେଇକି ଆମକୁ ଜୀବନକୁ ଅତିବାହିତ କରିବା ପାଇଁ ପଡିବ। ତେଣୁ ଯଦି ତୁମକୁ ବୁଝିବା ପାଇଁ ତୁମ ହୃଦୟ ଭାଷାକୁ ତୁମ ମନର ଭାଷାକୁ ଜଣେ ଯଦି ବୁଝିପାରୁଛି ତୁମର ଅବ୍ୟକ୍ତ ବେଦନାକୁ ଜଣେ ଯଦି ବୁଝିପାରୁଛି ତେଣୁ ତାକୁ ଖୋଲିକି କରିବା ପାଇଁ ଆଉ କିଛି ପଡ଼େ ନାହିଁ କୌଣସି କିଛି ତାକୁ ଆବଶ୍ୟକ ପଡ଼େ ନାହିଁ। ଜୀବନରେ ଏମିତି ଅନେକ ଗୁଡ଼ିଏ ଅନୁଭୂତି ଆସେ କିନ୍ତୁ ପ୍ରତ୍ୟେକ ଅନୁଭୂତି ମଣିଷ ମୂଲ୍ୟବାନ ଜୀବନ ପୃଷ୍ଠାକୁ ମାନନ କରିବା ଗୌରବ କେବେ ବି ନିର୍ଗତ ସବୁ ଅନୁଭୂତି ଗୁଡ଼ିକ ସ୍ମୃତି ହୋଇକି ରହିପାରେ ନା ଜୀବନର ମଧୁମୟ ସ୍ମୃତି ପବନରେ ଖସି ଆସୁଥିବା ଚନ୍ଦନ ମନର ସର୍ବଦିନର ଆହୁରି ଆନନ୍ଦପ୍ରଦ ଆହୁରି ପ୍ରୀତିପ୍ରଦ ଆଉ ଜୀବନକୁ ବିଶ୍ୱାସ ମାନେ ବିଜୟ ସ୍ମୃତି ଆହୁରି ଉପାସନା କରି ହୃଦୟକୁ ପ୍ରତ୍ୟେକ ବେଦନା ସହିତ ଯନ୍ତ୍ରଣା କୃଷ୍ଟ କରି ହତାଶାର ମୁହୁର୍ ମୁହୁର୍ ଯାତନା ଦଂଶନ କରିଚାଲେ ପ୍ରତୀକ୍ଷଣ। ଇଏ ହେଉଛି ମଣିଷ ଜୀବନର ପ୍ରେମ ଇଏ ହେଉଛି ମଣିଷ ଜୀବନର ଭଲ ପାଇବା। ତେଣୁ ଯଦି ଆମେ କହିବା ସାଧାରଣ ଭାବରେ କହିବା ଯେ ଜୀବନରେ ଅନେକ ମାନେ ସମୟ ଆସିଛି ଅନେକ ସାଙ୍ଗ ଆସିଛି କିନ୍ତୁ ଧୂଷର ହେଇଯାଉଛନ୍ତି ତାଙ୍କର ରୂପଟା ପ୍ରହେଣିକା ହେଇଯାଉଛି ତାଙ୍କର କଥାଟା ହେଲା। ସମୟ ବଢ଼ିଯାଉଛି ପ୍ରତିଶ୍ରୁତିର ରଙ୍ଗଠାରୁ ଠିକା ବଢ଼ିଯାଉଛି ହେଲା। କାହିଁକି ନା କର୍ମ ଆଉ ଭାଗ୍ୟ ମଧ୍ୟରେ ରହିଯାଇଥିବା ଗୋଟେ ଫାଟଟାକୁ ସୁଞ୍ଚି ସୁତା ଦେଇକି ଆମେ ସିଲେଇ କରିପାରିବା ନାହିଁ ହେଲା। ସିଲେଇ କରିପାରିବା କି ସିଲେଇ କରିପାରିବା ନାହିଁ। ତେଣୁ ଆମେ ଚେଷ୍ଟା କରିବା ସେଇଟା ଫାଟ ହେବା ପାଇଁ
Aku mau
Thank you.